ମଧୁବନ ଜଙ୍ଗଲରେ ଦୁଇ ଭଉଣୀ ରହୁଥିଲେ। ସେମାନଙ୍କର କେହି ନଥିଲେ। ଦିଦି ଚାଲେ ଆମେ ଗୋଟେ କ'ଣ ବିଜନେସ୍ କରିବା। ଏମିତି ଆଉ କେତେ ଦିନ ଆମେ ରହିବା? ହଲୋ ରାନୁ, ମୁଁ ବି ସେଇଆ ଭାବୁଛି। ଆମେ ଗୋଟେ କ'ଣ ବିଜନେସ୍ କଲେ ଭଲ ହୁଅନ୍ତା। ନହେଲେ ଆମେ କେମିତି ଚଳିବା? ଏତିକି ବେଳେ ଜୋରରେ ବର୍ଷା ପବନ ହେଲା। ରାନୁ ଦେଖେ କେମିତି ବାହାରେ ଜୋରରେ ବର୍ଷା ପବନ ହଉଛି। ଚାଲ ଆମେ ଘରେ ଯାହା ବି ଅଛି ଖାଇଦେଇ ଶୋଇ ପଡ଼ିବା। ହଁ ଦିଦି ସେଇଆ କରିବା। ବର୍ଷା ଛାଡ଼ିଗଲେ ତୁ ଯାଇ ଆଉ ଖାଦ୍ୟ ନେଇ ଆସିବୁ। ତାପରେ ବର୍ଷା ଟିକେ ଛାଡ଼ିଯିବାରୁ ଗୁନୁ ଗଲା ଖାଦ୍ୟ ଖୋଜିବାକୁ। ସେ ଏଣେ ତେଣେ ବୁଲି ବୁଲି ଖାଦ୍ୟ ଖୋଜିଲା। ହେଲେ ବର୍ଷା ଯୋଗୁଁ କୋଉଠି ବି କିଛି ଖାଦ୍ୟ ପାଇଲାନି। ଖାଦ୍ୟ ତ କୋଉଠି କିଛି ପାଇଲିନି। ଯାଉଛି ଏଥର ଘରକୁ ଫେରିଯିବି। ତାପରେ ଗୁନୁ ଘରକୁ ଫେରି ଆସିଲା। ଦିଦି କ'ଣ ଖାଇବା ପାଇଲାନି କି? କିଛି କ'ଣ ଆଣିନ ଆଜି ତମ ସାଙ୍ଗରେ? ହଁ ପରା ରାନୁ, ଆଜି ବର୍ଷା ପାଇଁ ମୁଁ କୋଉଠି ବି କିଛି ପାଇଲିନି। ସେଥିପାଇଁ ଘରକୁ ଫେରି ଆସିଲି। ତାପରେ ଦୁଇ ଭଉଣୀ ଏକାଠି ଶୋଇ ପଡ଼ିଲେ। ପରଦିନ ସକାଳ ହେଲା। ରାନୁ ମୁଁ ଭାବୁଛି ଆମେ ମାଛ ଚାଷ କଲେ କେମିତି ହୁଅନ୍ତା? ଆମ ଘର ପଛପଟେ ଯୋଉ ବାଡ଼ି ଅଛି, ମୁଁ ଭାବୁଥିଲି ସେଇଥିରେ ଆମେ ଯଦି ମାଛ ଚାଷ କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ହଁ ଦିଦି ବହୁତ ଭଲ କଥା। ଆମେ ସେଇଆ କରିବା। ପରଦିନ ଠାରୁ ଦୁଇ ଭଉଣୀ କାମରେ ଲାଗିଗଲେ। ନିଜ ବାଡ଼ି ପଛପଟେ ଗୋଟିଏ ପୋଖରୀ ଖୋଳିଦେଲେ। ଦିଦି ପୋଖରୀ ତ ଆମେ ଖୋଳିଦେଲେ। ଏବେ ସେଥିରେ ମାଛ ଛାଡ଼ିବା ସମୟ ହେଇଗଲାଣି। ପୋଖରୀରେ ପାଣି ବି ଅଛି। ତୁ ଠିକ୍ କହିଛୁ। ହେଲେ ଆମକୁ ପ୍ରଥମେ ସାହୁକାରଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ଦିଦି ତାହେଲେ ଆଉ ଡେରି କାହିଁକି କରୁଛ? ଚାଲ ଏବେ ଯିବା ସାହୁକାରଙ୍କ ଘରକୁ ଆଉ ତାଙ୍କୁ ଜଣେଇଦବା ଆମ ମାଛ ଚାଷ କଥା। ତାପରେ ଦୁଇ ଭଉଣୀ ଚାଲିଲେ ସାହୁକାର ଘରକୁ। ଏଇ ଚଢ଼େଇ, ତୁ କାହିଁକି କର ଦଉନୁ? ତୋର ତ ବହୁତ ସାହସ ହେଇଗଲାଣି ମୁଁ ଦେଖୁଛି। ନାଇଁ ସାହୁକାର ଆଜ୍ଞା, ଏଥର ଟିକେ ଭଲ ବେପାର ହେଲାନି। ସେଥିପାଇଁ ମୁଁ ତମର କର ଦେଇପାରିଲିନି। ସାହୁକାର ଆଜ୍ଞା, ଆମେ ଦୁଇ ଭଉଣୀ ଆମ ବାଡ଼ି ପଛପଟେ ପୋଖରୀରେ ମାଛ ଚାଷ କରିବୁ। ଆରେ ବାଃ, ଇଏ ତ ଭଲ କଥା। ମାଛ ଚାଷ କର। ଆମ ଜଙ୍ଗଲରେ ତାଜା ତାଜା ମାଛ ମିଳିବ। ହେଲେ ଠିକ୍ ଅଛି ସାହୁକାର ଆଜ୍ଞା, ଆମେ ତାହେଲେ ଏଥର ଆସୁଛୁ। ମାଛ ବଜାରରୁ କିଣିବୁ। ଚଢ଼େଇ ଏଇ ନେ କିଛି ଟଙ୍କା। ତୁ ଯେତେବେଳେ ପୋଖରୀରେ ମାଛ ଚାଷ କରିବୁ ମୋ ପାଇଁ ପ୍ରତିଦିନ ତାଜା ତାଜା ମାଛ ପଠେଇବୁ। ମୁଁ ସେଇ ମାଛ ଖାଇବି। ତାପରେ ଦୁଇ ଭଉଣୀ ବଜାରକୁ ଗଲେ ଓ କିଛି ମାଛ କିଣି ଆଣିଲେ। ଦୁଇ ଭଉଣୀ ମାଛ ଆଣି ନିଜ ପୋଖରୀରେ ଛାଡ଼ିଦେଲେ। ଏମିତି ଅନେକ ଦିନ ବିତି ଯାଇଥାଏ। ଆରେ ରାନୁ ଦେଖିଲୁ ଆମ ପୋଖରୀରେ ମାଛ ସବୁ ଠିକ୍ ଠାକ୍ ଅଛନ୍ତି କି ନାହିଁ? ହଁ ଦିଦି, ମାଛ ପୁରା ଠିକ୍ ଅଛନ୍ତି। କାହିଁକି ନା ଆମେ ତ ବହୁତ ଯତ୍ନ ନେଉଛନ୍ତି ସେମାନଙ୍କର। ହଉ ଠିକ୍ ଅଛି ରାନୁ, ଚାଲ ଆମେ ଏଥର ଘରକୁ ଯିବା। ବହୁତ ଡେରି ହେଲାଣି। ଏହିପରି ଆହୁରି କିଛି ଦିନ ବିତିଗଲା। ଦିଦି ଚାଲେ ମାଛ ଗୁଡ଼ାକୁ ଶୀଘ୍ର ଶୀଘ୍ର ବିକ୍ରି କରିଦବା। ତାପରେ ଗୁନୁ ମାଛ ଗୁଡ଼ିକୁ ଆଣି ବଜାରରେ ବିକ୍ରି କଲା। ରାନୁ ଦେଖିଲୁ ଆଜି କେତେ ଟଙ୍କାରେ ମାଛ ବିକ୍ରି ହେଇଛି ଆମର। ଆରେ ଗୁନୁ, ତୋ ମାଛ ତ ବଢ଼ିଆ ଟେଷ୍ଟ ଲାଗୁଛି। ହଁ ସାହୁକାର ଆଜ୍ଞା, ମୋ ମାଛ ବେପାର ଠିକ୍ ଠାକ୍ ଚାଲିଛି। ହଉ ତାହେଲେ ଠିକ୍ ଅଛି। ତମେ ଭଲରେ ଭଲରେ ଦୁଇ ଭଉଣୀ ମାଛ ବେପାର କର। ମାଛ ବେପାର କରି ଦୁଇ ଭଉଣୀ ନିଜ ପାଇଁ ଘର ଆଉ ଆବଶ୍ୟକୀୟ ଜିନିଷ ସବୁ କିଣିନେଲେ। ଆଉ ଖୁସି ଖୁସିରେ ନିଜ ଘରେ ରହିବାକୁ ଲାଗିଲେ।
ଗୋଟିଏ ଦିନ ଗୋଟିଏ ଦୁଷ୍ଟ ବିଲେଇ ସେଇ ପୋଖରୀ ପାଖକୁ ଆସିଲା ଆଉ କହିଲା, ମିଆଉଁ। ଆରେ ବାପରେ, ଏଇ ପୋଖରୀରେ ତ ବହୁତ ଗୁଡ଼ାଏ ମାଛ ଅଛନ୍ତି। ପୋଖରୀଟା କାହାର କେଜାଣି? ହଁ ମ, ଯାହାର ହଉ, ମତେ ଭୋକ ହଉଛି, ମୁଁ ମାଛ ଖାଇଲେ କାମ ସରିଲା। ଏମିତି କହି ବିଲେଇ ପୋଖରୀ ଭିତରୁ ମାଛ ନେଇ ଖାଇବାକୁ ଲାଗିଲା। ଆରେ ରାନୁ, ଦେଖିଲୁ ଆମ ପୋଖରୀରେ କ'ଣ ମାଛ କମିଗଲେଣି? ହଁ ଦିଦି, ମତେ ବି ଠିକ୍ ସେଇଆ ଲାଗୁଛି। ଆଗ ଭଳି କାହିଁ ଆଉ ଦେଖାଯାଉନାହାନ୍ତି ତ ମାଛମାନେ। ଏମାନଙ୍କୁ ଆଉ କିଏ ନେଇଯାଉନି ତ ଧରିକି? ମିଆଉଁ। ବୋକା ଚଢ଼େଇ ଗୁଡ଼ାକ କିଛି ବି ଜାଣିପାରୁନାହାନ୍ତି। ମାଛ ମୁଁ ଖାଉଛି ଆଉ ନା ହଉଛି ଅନ୍ୟମାନଙ୍କର। ଦିଦି, ଆମେ ଏବେ କ'ଣ କରିବା? ଆମ ପୋଖରୀରୁ ମାଛ ସବୁ କମିଗଲେଣି। ତୁ ଜମା ବି ବ୍ୟସ୍ତ ହନି। କାଲି ଆମେ ଯାଇ ଗଛରେ ବସି ଦେଖିବା ପ୍ରକୃତ ଘଟଣା କ'ଣ। ତା ପରଦିନ ଦୁଇ ଭଉଣୀ ଆସି ପୋଖରୀ କୂଳ ଗଛରେ ଛପିକି ବସିଲେ। ଆଉ ସେମାନେ ଦେଖିଲେ ଗୋଟିଏ ବିଲେଇ ଆସି ମାଛ ସବୁ ପୋଖରୀରୁ ଖାଇ ଦେଇକି ପଳଉଛି ବୋଲି। ଦିଦି, ଏଇ ଦେଖ, ଏଇ ବିଲେଇ ଆମର ସବୁ ମାଛ ଖାଉଛି। ହଁ, ଏଇ ଦୁଷ୍ଟ ବିଲେଇକି ପାନେ ଦବା। ଚାଲ ତା ପାଖକୁ, ଆଜି ତା କଥା ବୁଝିବା। ଏଇ ବିଲେଇ, ତୁ ଆମ ପୋଖରୀରୁ କ'ଣ ପାଇଁ ମାଛ ନେଇକି ଖାଉଛୁ ଆମକୁ ନ କହିକି? ମିଆଉଁ। ମାଛ ମୋର ଖାଦ୍ୟ, ମୁଁ ଖାଇବି। ସେଥିପାଇଁ କାହାକୁ କାହିଁକି ପଚାରିବି? ଏ ପୋଖରୀ ହେଉଛି ଆମର, ଆମକୁ ତତେ ପଚାରିବାକୁ ପଡ଼ିବ। ତୁ ମନ ଇଚ୍ଛା ଏମିତି ମାଛ ଖାଇପାରିବୁନି, ବୁଝିଲୁ? ଦିଦି, ଏ ବିଲେଇ ଏମିତି ଜମା ବି ମାନିବନି। ତାପରେ ପାଖରେ ପଡ଼ିଥିବା ବାଡ଼ି ଆଣି ଦୁଇ ଭଉଣୀ ବିଲେଇକୁ ଜୋରେ ଜୋରେ ବାଡ଼େଇବାକୁ ଲାଗିଲେ। ଦୁଇ ଭଉଣୀଙ୍କ ଠାରୁ ମାଡ଼ ଖାଇ ବିଲେଇ ଜୋରେ ଜୋରେ ଚିତ୍କାର କରି ଦୌଡ଼ି ପଳେଇଲା ସେ ଜାଗାରୁ, ଜଙ୍ଗଲ ଭିତରକୁ। ତାପରେ ଦୁଇ ଭଉଣୀ ନିଜ ପୋଖରୀକୁ ସବୁବେଳେ ଜଗିଲେ।